ମୁଁ ତ ରାଜି ଅଛି ନା। ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ? ହାତ ଗୋଡ ଯଦି କାଟିଦବୁ ନା ତୁ ପ୍ରାଣ ଖାଇଦେ ହେଲା। ହଁ ହ୍ୟାଲୋ। ହ୍ୟାଲୋ। ହଁ ହ୍ୟାଲୋ କୁହ। କଣ କରୁଛୁ? କଣ କରୁଛୁ? ଏ ମେଡିକାଲ ଆସିଥିଲି ଏଇଟା ବାଣ୍ଡେଜ କରିବା ପାଇଁ ହାତଟା। କୋଉଟା? ଯୋଉ ହାତଟା ତମ ପାଇଁ କାଟି ଦେଇଛି ନା। ହଁ ଯେ କଣ ପାଇଁ କାଟିଲୁ? କାଟିଲି ଦେଖିଲି ମୋ ଆଲୋକ ତା ବର୍ଷାକୁ ଛାଡ଼ିକିରି କେତେ ସୁନ୍ଦର ସୁଟିଂ କରୁଛନ୍ତି। ଆଉ ବର୍ଷାର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ ସବୁ କମେଣ୍ଟ କରୁଛନ୍ତି ତ। ତୁ ଏବେ କୋଉଠି ଅଛୁ? ଏଇ ମେଡିକାଲ ଦୋକାନ ପାଖରେ ବସିଛି। ବସିଛୁ। କୋଉ ହାତଟା କାଟିଛୁ? ଯୋଉ ହାତଟା କାଟିଲେ ଆପଣଙ୍କର କଣ ଅସୁବିଧା? ମୁଁ ଯାହା ହାତ କାଟିଲେ କଣ ହେଇଗଲା? ତମେ ତ ସୁଟିଂ ସାଇଡରେ ଏଞ୍ଜୟ କରୁଛ ନା। ଯୋଉ କଥା ଓ ଦେଇକି କଥା ରଖିପାରୁନ ନା। ଓହୋ ମୁଁ ଆପଣ ହେଇଗଲି ନାଇଁ। ଓହୋ ନାଇଁ ନାଇଁ ମୁଁ ଠିକ ତମେ ବୋଲି କହୁଛି ଆପଣ ବୋଲି କାହିଁ କହିବି? ମୁଁ ଏଇଠି ଲୋକ ଅଛି। କଣ ଚାଲ କିଛି ନାହିଁ ଆପଣ ହେଇଗଲେ ନାଇଁ। ହଉ ଠିକ ତମର ଅଛି। ସକାଳୁ ଏବେ କଲ୍ କରିବା ମନେ ପଡିଲା କି? ଆଁ ହଁ ହଉରେ ବାବା। ନାଇଁ ନାଇଁ ଯଦି ହାତ ସକାଳୁ ଏବେ କାଟିଛୁ କଲ୍ ଆଉ କରିବା ମତେ ମନେ ପଡିଲା କି? ଏ ବର୍ଷା ମୋ ଆଲୋକ ଦେହ ଭାଇ ମରିଥିଲେ କଲ୍ କରିଥାନ୍ତ କି? କହୁଥିଲ ନା ମୋ ମରିଗଲେ ଦେହ 3 ଦିନ ତ ମଢ ରଖିକିରି ତତେ ଦେଖି ଚାହିଁ ବୋଲି କାଲି ରାତିରେ କହୁଥିଲ ଟି। ଆଜି ଏତେ ସବୁ ହେଲା ଆସ ପରେ ଖାଇ ପିଇକି ଏଞ୍ଜୟ କରି ସାରିଲା ପରେ କଲ୍ କରୁଛ ମତେ। ଶୁଣେ ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି। ସିଗରେଟ ଟାଣୁଛି ହେଲା। ତତେ ଖାଇନି ମତେ ବହୁତ ଭୋକ ବି ହେଲାଣି। ଖାଇନି ଏବେ ଯାଇ ହେଲା। ଖାଇନି ହେଲା। ତତେ ମୁଁ କହୁଛି ଯୋଉ ହାତରୁ ଯଦି ବ୍ଲଡ ଯାଇଛି ନା ହେଲା ତ ପ୍ରାଣ ହଜେଇ ଦେଇ ହେଲା। ମୋ ପାଖକୁ ଯଦି ମୁଁ ଆସିବୁ ତତେ ବାଡେଇବି ହେଲା। ବହୁତ ବାଡେଇବି। କଣ ପାଇଁ କହୁନୁ ମତେ ତୁ ବାଡେଇବେ? କଣ ପାଇଁ ବାଡେଇବେ? ତମେ ତ ପୁରା ବାଡେଇବି। କିଏ କହିଲେ ହାତ କାଟିବୁ? ବେଶୀ ମୁଣ୍ଡ ଖରାପ କରନା ବର୍ଷା ହେଲା। କୋଉଟା ତୋର କଣ କଟିଥିବ ଦେଖିବି ନା ସେଦିନଠୁ ମଲା ମୁହଁ ଦେଖ। ଶୁଣ ତୁ ଯେତିକି କାଟିଛୁ ନା ବାବା ଫୋନ କଲି ଇଆଡୁ ସିଆଡୁ କହିଲେ। ସାନୁ ଫୋନ କଲି ସାନ ବି ବ୍ଲକ କରିଦେଲ। ସାନ ତମ ପାଖରେ ଥିଲେ ବୋଧେ। ବାବା କଣ କହୁଛନ୍ତି ଜାଣିଛ ନା? ଯଦି ମୋ ପୁଅଠୁ କଣ ତୁ କହୁଛୁ? 4 ବର୍ଷର ସାନ ହେଇଥାନ୍ତୁ ନା ମୁଁ ତତେ ଘିନି ଆଣିଥାନ୍ତି। ମତେ ବାବା ଏ ସତ ଆଜି କହିଲେ ଜାଣିଛ। ଆରେ ବାବା ମଦ ପିଇ ଦେଇଛି। ଏବେ ଫୋନ କରିଥିଲି ଫରେଷ୍ଟ ପାର୍କରେ ଅଛି ହେଲା। ବୋଉ କାନ୍ଦୁଛି। ମୁଁ ଫୋନ କରିଥିଲି ବାବା ତମେ ଫରେଷ୍ଟ ପାର୍କ ଯାଅ ବୋଲିଆ କଣ ପାଇଁ ହେଲା। କଣ ତୁ ପାଇଁ ଜାଣିନୁ ବାବା ଆଜି ମଦ ପିଇ ଦେଇଛି ହେଲା। ବହୁତ ମଦ ପିଇଛି। କେଜାଣି କଣ ପାଇଁ କିଏ କଣ କହିଥିଲେ ମଦ ପିଇଛି କିଛି କହିନି। ମଦ ଛାଡିଲେ ବାବା ନିଶା କଣ ଜାତୀୟ। କହୁଛି କହିଲେ? ମୋ ପୁଅଠୁ ଯଦି 4 ବର୍ଷ ସାନ ହେଇଥାନ୍ତୁ ନା ତତେ ଘିନି ଆଣିଥାନ୍ତି। ତ ତମେ ବାବା କୁହ ନା ଯେ ହଁ ବର୍ଷା ମୋଠୁ 4 ବର୍ଷରେ ବାବା ସାନ। ବାବା ଯଦି ରାଜି ହେଲେ ତମେ କାହିଁ ରାଜି ହଉନ? ମୁଁ ତ ରାଜି ଅଛି ନା। ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ? ହାତ ଗୋଡ ଯଦି କାଟିଦବୁ ନା ତୁ ପ୍ରାଣ ଖାଇଦେ ହେଲା। ସତ କଥା କହୁଛି ହେଲା। କାହା ପାଇଁ ବଞ୍ଚିବେ ମୋ ଶରୀର ଅବସ୍ଥା ନେଇକି? କାହା ପାଇଁ ବଞ୍ଚିବେ ଚେହେରା ନେଇକି? ଯାହା ମୋ ପାଇଁ ମଦ ବଞ୍ଚିବେ ପିଇଲା ସିଏ ତ ଅଲଗା ହେଇଯାଉଛନ୍ତି ନା। ଯାହାକି ପୃଥିବୀ ପଟରେ ଆଭାର କରୁଛନ୍ତି ନା। ଏତେ କେୟାରଟା ନେ। ସିଧା ଘରକୁ ଯା ହେଲା। ଆରେ ମୁଁ ତ ବାଣ୍ଡେଜ କରିକି ଆସିଥିଲି ନା। କେହି ନଥିଲେ ବାଣ୍ଡେଜ କରିବା ପାଇଁ ଆସିଥିଲି। ସେ ଦିନ ଆଣିଥିଲା ସିଏ ଆସିଲେ ତ ଯିବି। ସିଏ ତ ଯାଇଛି କଣ ଖାଇବା ପାଇଁ ବୋଲି ଗାଡିଟା ଧରିକିରି। ବହୁତ ସ୍କୁଲ ପଳେଇଛି। ତୁ ମେଡିସିନ ଦୋକାନକୁ ଯା। ମୁଁ ତତେ କହୁଛି ଯା। ମେଡିସିନ ଦୋକାନରେ ହିଁ ବସିଛି। ବାଣ୍ଡେଜ କରିକି ବସିଛି। ସିଏ ଆସିଲେ ଧରିକି ସଦାବେଳେ ମେଡିକାଲ ଦୋକାନରେ ରହୁଛୁ ନା। ତମକୁ କେତେଟାରେ ସୁଟିଂ କରିବା ପାଇଁ ଯାଇଥିଲ? ଏବେ ତମକୁ ଟାଇମ ବାହାରିଲା ତମେ ଏବେ ଆସୁଛ ମତେ ପଚାରୁଛ ଫୋନ କରିକି। କେତେ ଆରେ କାନ୍ଦୁଛି ତମ ପାଇଁ। କେତେ ମେସେଜ କରୁଛି ତମକୁ। ତମେ କଣ ମେସେଜ ଗୁଡା ଦେଖୁନ? ତମେ ଖାଲି ଭଏସ ରେକର୍ଡ କରୁଛ। ତମକୁ ମେସେଜ କରିବା କଣ ଆସୁନି ନା ଶିଖିନ? ଆରେ ବାବା ତତେ ମୁଁ ସେଇଥିପାଇଁ କହୁଛି କାଲି ଆମ ଘରେ କଣ କହିଲି ଜାଣିଛୁ ନା? ଗୁଲୁକୁ ଆଣି ଜୋଇଁ ଆଣି ତତେ ହେଲା ଆଣିବି। ସେଇ ଯୋଗୁ ଆମ ଘରେ କେହି ମୋ ଦେହରେ କଥା ହଉନାହାନ୍ତି ଜାଣିଛୁ ନା। କଣ କାଲି ପାଇଁ ରାତିରେ କେତେ ଘଟଣା ହେଇଛି ଜାଣିଛୁ? କଣ ପାଇଁ ଘଟଣା ହେଇଛି ମୋ ବୋପାର ସମ୍ପତ୍ତି ଖାଇ ତୁ ପର ପୁଅ ସିଏ ବାହା ବୁଝୁନି ସିଏ ଜମେଇ ଖାଇବ। ସେଇ ଯୋଗୁ କାଲି ରାତିରେ ଝଗଡା ବାହାରିଛି। ସିଏ ପଟ କିଏ ବେ? ଜୋଇଁ ହେଲା ପର ଘରୁ। ସେପଟୁ ମୋ ସମ୍ପତ୍ତି ଖାଇବି ଠିଆରେ ହେଲା। କେବଳ ଆଲୋକ ବର୍ଷା ଆଉ କେହି ନୁହଁ ହେଲା। ଆଉ ଯଦି ଆଲୋକ ବର୍ଷା ବାବା ମତେ ଆଜି କହିଲେ ନା। ମତେ ଆଜି ବାବା ଡାଇରେକ୍ଟ କହିଲେ ଦେଖେ ଝିଅ ତୁ ଯଦି ମୋ ପୁଅଠୁ 4 ବର୍ଷ ସାନ ହେଇଥାନ୍ତୁ ତତେ ଘିନି ଆଣିଥାନ୍ତି। ତ ତମେ କୁହ ନା ହଁ ବାବା ବର୍ଷା ମୋଠୁ 4 ବର୍ଷ ସାନ। ତ ମତେ ଧର 28 ହେଲା କି ନହେଲେ 29 ହେଲା କି 30 ହେଲା କଣ ହବନି? ଯେ ମୋ ସଂସାର ଭାସିଗଲା ତମ ପାଇଁ। ଏତେ କାନ୍ଦୁଛି ଗୋଟେ ଝିଅ। ବର୍ଷା ମୁଁ କହିଲି ବାବା ମୁଁ ତମକୁ ସିଧା କଥା କହୁଛି। ମୁଁ ଆଲୋକ ନ ପାଇଲେ ବାବା ମୁଁ ରହିପାରିବିନି। ଡାଇରେକ୍ଟ କହିଲି ବାବା ତମେ ମତେ ଯାହା ଭାବ କି ଭଲ ଭାବ ମୁଁ ଆଲୋକ ସହିତ କଥା ନହେଲେ ରହିପାରିବିନି। ଡାଇରେକ୍ଟ କହିଲି। ବାବା ତତେ ରିକ୍ୱେଷ୍ଟ କରୁଛି ବାବା ମଦ ପିଇଛି ଏବେ କିଛି କଥା ହବାନି। ଯାହା କଥା ହେଇଛୁ ଆଉ ଫୋନ କରୁନୁ ହେଲା ପରେ କଣ ପାଇଁ ହେଲା। କଣ ପାଇଁ ନାଇଁ ଫୋନ କରୁନୁ ହେଲା। ମଦ ପିଇ ଦେଇଛି ବହୁତ ମାନେ ମାନେ ଯେମିତି ନିଶା ହେଇଛି ନା ମୁଁ ହେଲେ କଥା ହେଇପାରୁନି ବାବା ହେଲା।
ମୁଁ କହୁଛି ତମେ କଣ ଚାହୁଁ ଏ ବର୍ଷା ମରିଗଲେ ତମ ପାଇଁ ହେଲା ତୁ ଯା ମୋ ଲାଇଫରେ ରହୁ ତତେ ମୁଁ ବୋଉ କରିବି ସମସ୍ତେ ଅନେ ସାରା ଓଡ଼ିଶା ହେଲା ଆଲୋକ ଟୋକା ରଖିଲା ମୁଁ ତା ବାବା କଣ କହିଲା ଜାଣିଛ ତମେ ମୋ ପାଇଁ ତମେ ମୋ ପୁଅ ପାଇଁ ଲକି ମୋ ପୁଅ ତମ ସକାଶେ ମୋ ପୁଅ ଆଜି ଏତେ ଉପରୁ ଚଢି ପାରିଲା ଯାଇକି ସିଲିଣ୍ଡର ଶୁଖି କଣ କହିଥାନ୍ତେ ତମ ବାବା ତମ ବାବା କହୁନ ବାବା ତମେ ଯାହା ଚାହୁଁଛ ବର୍ଷା ସେଇଟା ଦବ ବୋଲି କହୁନ Calm before the storm. Things aren't as they were before. You best stop ସମ୍ପତ୍ତି ଆସୁକିରି ବାପା ଆଇଲା ପରେ ମୋ ପ୍ଲାନ୍ ମୁଁ ଚଲେଇ ତୁ ସେତେ ମୋ ପାଇଁ ସମ୍ଭାଳ ମତେ କାଲି କେତେଟା ବାଡ଼ି ଦେଖେ ତେଲ ନାହିଁ ହେଲେ ଚାଲି ବୋଲି ଫୋନ୍ କରି କାଟିଲି ଏଇଟା ତତେ କହୁଛି ନା ତୁ ସାଇଲେନ୍ସ ରହ ଯଦି ମୁଁ ସାଇଲେନ୍ସ କହିବି ତମେ କାହିଁ ମୋତେ ଫୋନ୍ କରୁନ ସକାଳେ ଯେତେବେଳେ ସୁଟିଂ କଲ ମୋତେ କଲ୍ କରି ଗଲନି କି ମେସେଜ୍ କଲନି ଯେ ବର୍ଷ ମୁଁ ସୁଟିଂ ଦେଇ ଯାଉଛି ତୁ ରହିଯାଇଥିବ ବୋଲିକି ତମେ କାହିଁ ମୋତେ ମିଛ କାହିଁ କହୁଛ ରହିଯା ଜାଣି ବାବା କହିଲେ କାଲି ଯାଇ ପ୍ୟାଣ୍ଟ ସାର୍ଟ ମାର୍କେଟରୁ ଆଣିଛ ଆଜି ସୁଟିଂ ପାଇଁ ସାମନେ ନେଇକି ଯାଇଥିଲ ତମେ ବି ଚଉଦେଲେ କଣ ବାବା ହେଇଯିବେ ନା ବଢିଆ କଥା କଣ ଖାଇଲ କଣ କିଛି ଖାଇନି ସିଗାରେଟ୍ ନଉଥିଲି ସେଇଟା ଭଲ ଆଉ ଅପା ସାନ ସବୁ ଛିଡ଼ା ହେଇଥିଲେ ଯେ ସେଇଟା କଣ ତାର ବାଡେ ଥିଲି ଏକା ଏକା ଏନ୍ଜୟ କରିଦେଲ ଡାକିଲ ଆରେ ଏବେ ନବେ ବହୁତ ଆଗରୁ ହେଲାଣି ଏଇଟା ଏବେ ଏଇଟା ଆଜିକା ଫଟୋ ନୁହଁ ଫଟୋ ଥିଲା ମାନେ ହ୍ୱାଟ୍ସଆପ୍ରେ ରଖିଲି ମତେ ଡାକିବ ଆଉ ଏବେ ମୁଁ ତା ସାଙ୍ଗରେ ଯିବି ଯେ ଆସୁନ ଟିକେ ମତେ It's the calm before the storm. Things aren't as they were before. You best stop racing. Did you think you could keep us out? Shut the gates, forget us now. କାହିଁକି ଗୋଟେ ପୁଅଟା ପାଇଁ କାହିଁକି ଝିଅ କାନ୍ଦୁଛି ସେଇ ଗୋଟେ ମୌକା ବାବା ଆଲୋକ ପାଇଁ ମରି ପାରିଲି ତମେ ଯୋଉ ରହୁଛ ନା ଫୋନ୍ କରି ତମେ କଣ ଟାଇମ୍ ଖାଲି ମେସେଜ୍ କରୁଛ ମେସେଜ୍ କଲେ କଣ ରହିଯା ବାବା ଆରେ ବାବା ଆଉ ଟିକେ ପରେ ମୁଁ କଲ୍ ଯଦି ଏତେ ଭଲ ପାଉଛ ମତେ ସାରା ଦୁନିଆ କାହିଁ ଜଣଉଛନ୍ତି ସାରା ଦୁନିଆ କଣ ପାଇଁ ମାନେ ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ କଥା କହୁଛ ଯେ ମୁଁ ତାକୁ ଭଲ ପାଉନି ଭାଉଜ ପ୍ରେମ କଣ ପାଇଁ ଏସବୁ କାଟୁଛ କେତେ କଷ୍ଟ ହଉଛି ଜାଣିଛ କେତେ କାଟୁଛ ସେରାକ ତମେ ସିନା କହିଲେ ଭିଡ଼ିଓ ବାଲା କହୁଛନ୍ତି ତମେ ଯାଇକିରି କହିଲେ ସିନା କହୁଛନ୍ତି ନ କହିଲେ କରିଥାନ୍ତେ କି
ଡୁପ୍ଲିକେଟ୍ କାଟିଛି ନା କ'ଣ? It's the calm before the storm. Things aren't as they were before. ତମେ ବାବା ତ ଆଜି ଗୋଟେ ପ୍ରକାର କହିଲେ ତମେ କାହିଁକି ମୋତେ କାହିଁକି ସମସ୍ତେ ଆଗରେ ଏତେ ଅସମ୍ମାନ ତମେ କ'ଣ ପାଇଁ କରୁଛ ଯେ ମୁଁ ତାକୁ ଜାଣିନି ତାକୁ ଚିହ୍ନିନି ତାର ମୋର ସମ୍ପର୍କ ନାହିଁ କାହିଁକି ମୁଁ ଏଠି ବର୍ତ୍ତମାନ ଯିବି କୁଆଡ଼େ ମୋତେ ଗୋଟେ ଆନ୍ସର ଦିଅ କୋଶ୍ଚିନ୍ର ମୁଁ ଯିବି କୁଆଡ଼େ ତମେ ଯଦି ଏଭଳିଆ କରୁଛ ମୁଁ ଯିବି କୁଆଡ଼େ Can you hear the can't stop us now. You and I back in town, know what we're doing. Things about to change, it's evolution. There's a shit that got me feeling moving. ସେଇଟା କେବେ ହେଇନି କି ଜାଣୁ ଯଦି ହବ ମୋ ସାଇଜ୍ର ଲୋକ ବି କହୁଛନ୍ତି ସେ ଗୋଟିଏ ପୁଅ ପାଇଁ ତାଲା କେଡ଼େ ବର୍ବାଦ କରିଦେଲା ହେଲା ସେ ଗୋଟିଏ ପୁଅ କେବଳ ହେଲା ମୋ ପାଇଁ ଆଉ କେହି ନୁହଁ ହେଲା With the ground beneath your feet, with a whisper in the tree. ଦେଖୁ କ'ଣ କରି ତ ଅବସ୍ଥା Watching ଡାଇରେକ୍ଟ ଭିଡ଼ିଓ କଲ୍ କରି ଯେ victories on our minds. It's our time to ଯଦି ହାତ ଗୋଡ଼ କାଟିବ ତମ ବର୍ଷାର ଭଲ ପାଇବାର ଆଣ ରହିଲା ହେଲା ଯଦି କୌଣସି ଯଦି ଗୋଟେ ଜନ୍ଦାଟିଏ ତମ ଦେହରୁ ଚୋବେଇକି ଯଦି ବ୍ଲଡ଼ କାଢ଼ିବ ତମ ବର୍ଷାର ମଲା